ଏକ ନଦୀରେ ସେ ତାର ଦେଖିଲି 2 ବର୍ଷକୁ ତାଙ୍କୁ ପଚାରିଲି ତୁମେ କାହା ବନ୍ଧନ ସେମାନେ କହିଲେ ଆମେ ଉଠୁ ସନ୍ତାସ ରାତି ତେରେ ଦିଲୁ ଆମେ ସକାହାଇ ଭେଟାଇ ନେଇ ଆମକୁ ଚିହ୍ନି ପାରି ଭେଟାଇ ଆମକୁ ନେଇ ତାଙ୍କୁ ମାରିବା ପାଇଁ ଜଗିଥିଲୁ ପଥ ତାକୁ କି ମାରିବୁ ଏକ ଅସର ମାରିବାକୁ ପରେ ତାର ବଧ ତାଙ୍କ ଯେଉଁ ବୈକାଶ ମାଣ ଦେଖି ମୋର ଭାରି ଭିତର କରଇ ସେଇ ଦିନ ଲାଗେ ମୋତେ ଭାରି ଭୟ ବାବୁ ସେଇ କଥା ଛାଡ଼ିଯିବେ अच्छा इतना कहले और तो मन तो हिला जा जाने नीचे तुम्हारा कोई नहीं पारो भारत में से जाने का नाम नहीं पड़ी और भारत पहले बादशाह साहब ने आसा अच्छा होगा जा क्या कार्य करेगी तू हासिल क्या करेगी Ini